नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मान को स्वागत करुच भाग्य भविष्य लाइफ को। दर्शक बंधु, आप मान को प्रश्न आपण मान कर समस्या उपरे आमर कार्यक्रम भाग्य भविष्य आपण मान कर जो प्रश्न रहुची, समस्या रहुची, ताले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आप माने जानी चंती, प्रत्येक दिन आम किसी विषय उपर आलोचना करचंती। वर्तमान समय रे विवाह उपर आलोचना करचंती। वैवाहिक दाम्पत्य सुख आपन को केमती मिली पारिबो, कौन अच्छी आपन को जातक रे जुग, केमती स्वभाव आपन को रहूची, आपन को स्वभाव को मेच कला भलिया बहुत भला लाइफ पार्टनर आप केमती पाई परिबे, आपन को जातक रे कौन जुग अच्छी आपन लव मैरिज करिबे कि अरेंज मैरिज आपन को हेई पारिबो, आपण जहाँ सहित भी मेरेज करेंगे तांक सहित केमती बुझापणा आपण रखिपारे, आपंकर परिवार केमती संपर्क रखिबे, केमती संबंध रहिबो तांक सहित, से सब जिनस को देखुचंती, आलोचना करुचंती, कौन चो करुचि आपण जातक रे। कहीं बहुत समय विवाह को लेकिन प्रश्न आसार अहेतुक विलंब हो जाऊँगी, जहाँ भी प्रोसेस कर मेरेज को लेकिन आगक बढ़ी पारना, कहीं विलंब हो सब जिनस को देखा, कहीं आपंकर लग्न सेकेंड हाउस, फोर्थ हाउस, सेभेन्थ हाउस, एट्थ हाउस, ट्वेल्थ हाउस को विशेषकर मेरेज पर देखा जाए, जितेबले भी शुभग्रह प्रभाव रोचे हाउस मानक बहुत पजिट रपर मेरेज पर जहाँ भी प्रोसेस करेंगे बहुत शीघ्र आप मेरेज हो, किंतु पापग्रह प्रभाव जदि अधिका रोचे हाउस मानक लग्न फोर्थ हाउस, सेकेंड हाउस, सेभेन्थ हाउस, एट्थ हाउस एवं ट्वेल्थ हाउस आप स्ट्रगल करेंगे मैरिज लाइफ रे, किछ ना किछ आपन को मैरिज हेबा पई विलंब रहइबो, मैरिज परे मध्य किछ ना किछ समस्या आपन को सहित क्रिएट हबो। लग्न आपन को स्वभाव जा भी स्वभाव रहउछि, केमति स्वभाव आपन को रहउछि, केमति डिसिजन नउछन्ति आपन लाइफ रे, यदि लग्न उपरे शुभ ग्रह को प्रभाव रहउछि तले डिसिजन आपन जा भी नेबे पॉजिटिव नै पारिबे, यदि पाप ग्रह को प्रभाव रहइबो आपन को लग्न उपरे आपन डिसिजन जा भी नेबे प्रॉपर्ली आपन नै पारिबे नै, बहुत समय किसी ना किसी नेगेटिव डिसीजन आपण द्वारा हो जीवो, समस्या भितर को आपण टाणी आसबे। सेकेंड हाउस आपण कथाबार्ता केमती कन्वर्सेसन करुछंती, परिवार प्रत्येक व्यक्ति सहित केमती बुझापणा रखि पारुछंती, आपण आपणकर कथाबार्ता को आपण को केमती केते अप्रिशिएट करुछंती परिवार लोक, से सब जिनस को देखिया पई सेकेंड हाउस को देखा जाए। सेकेंड हाउस लॉर्ड रो पोजीशन केमती रहुछि, सेकेंड हाउस रे केते शुभ प्रभाव रहुछि, शुक्र बृहस्पति चंद्र बुध केते स्ट्रंग अच्छा सेकेंड हाउस रे, जदि सेकेंड हाउस शुभग्रह प्रभाव रोचे तले बहुत भल श्रेणी स्वभाव रपंकर बहुत भल कथाबार्ता आपण करेंगे, संस्कारित तो परिवार आपणकर पर संस्कार आपण ही आपण प्रत्येक कार्य करा सहित भी संपर्क रखुंत, प्रत्येक समय पॉजिटिव संपर्क रखापी आप चेष्टा करेंगे। जड़े कल जोड़ सहित कथ, हेलो, नमस्कार। नमस्कार, कौन तो काबिस जानिबे? सर 17 12 1995 कहा बिषय जाने चाहछंती आपण? पुआ बिषय रे 17 डिसेंबर 1995 समय कोन्तु? सकाळ 8:30 जन्म स्थान कोन्तु? केंद्र कौन जाने चाहती पुं विषय बैंक लाइन ने कोचिंग नौ सफलता। अच्छा अच्छा अच्छा, ठीक अच्छे आज्ञा, जहाँ भी परिश्रम कर फ्यूचर सक्सेस जॉब को लेकिन अधिका चिंता करुँच लग्न रोचे मकर लग्न, जेहेतु मकर लग्न रोचे पृथ्वी तत्व लग्न परिश्रम लग्न एवं लग्नाधिपति जेहेतु आपंकर परिश्रम को रिप्रेजेंट कै लग्नाधिपति शनि विलंबर काराग्रह शनि आप जतक जेहेतु सेकेंड हाउस पोजिशन रखुचे सर्विस काराग्रह शनि जेहेतु कुंभ राशि पोजिशन रोचे मेच्योर सर्विस आपारे कि सर्विस अधिका परिश्रम आपको करने को पड़ो अधिका परिश्रम कलापर आपसेस टेन्थ हाउस सर्विस हाउस टेन्थ हाउस लॉर्ड शुक्र जेहेतु लग्न पोजिशन रोचे बहुत भल सर्विस आपन जहाँ भी डिजायर रखिंट जहाँ भी रिक्वयरमेंट रखुच्च सर्विस को लेकिन बहुत भल सर्विस आपारे कहीं सर्विस काराग्रह चंद्र स्टेट गवर्नमेंट सर्विस काराग्रह जेहेतु भाग्य स्थान पोषण हो चंद्र बहुत भल स्ट्रंग अच्छी सेंट्रल गवर्नमेंट काराग्रह सूर्य जातक स्ट्रंग अच्छे कि वर्तमान समय स्ट्रगल समय कि आगक प्रोसेस हो पार आपको जहाँ भी परिश्रम करमेंट मिल पार आपको
4 मार्च 2022 परे बहुत भल समय अच्छे किंतु आपण परिश्रम जारी रखत अधिका परिश्रम आपको करने को पड़ो परिश्रम कलापर आप सक्सेस पाई कहीं आप राशि जेहेतु रोच कन्या राशि चित्रा नक्षत्र कन्या राशि आप 14/6 जेहेतु कन्या राशि लॉर्ड बुध मेमोरी काराग्रह बुध कंपिटिशन काराग्रह बुध अस्त रोच बहुत समय कनसेट्रेसन लेक कर पढ़ापढ़ी प्रपर्ली फोकस कर पार्ना से गोटे प्रतिकार करूँ बर्तमान समय राइट हैंड लिटिल फिंगर में गोटे पाना पिंधतु आप एजुकेशन आप कंपिटिशन को ओवरकम करने बहुत पॉजिटिव रहा बहुत भल सक्सेस आपको मिल पार जेहेतु वर्तमान समय बृहस्पति दशा चलती अधिका परिश्रम करूँ परिश्रम जारी रखत बहुत भल सक्सेस आपारे रेड कलर को टोटाली एवॉइड करूँ ब्लैक कलर को टोटाली एवॉइड करूँ ग्रीन कलर व्हाइट कलर ब्लू कलर एवं येलो कलर को अधिक यूज करूँ बहुत भल फ्यूचर अच्छी बहुत भल सेक्स पाइपारे आप जड़े कलर जो चिंता कथा हेलो सर नमस्कार सर नमस्कार कहतु जानवे सर जाजपुर कहती सर मुझे पुओ विषय जानवाक चाहूँगी सर सर पुओर 11/8/2002 डेट ऑफ बर्थ कहा विषय जानवाक चाहूँगी आपण पुओ विषय जानवाक चाहूँगी सर आउ थरे कहतु जन्म तारीख 11/8/2002 समय कहतु सर गोटे 28 मान 10 राति 11 सकाळु आउ गोटे 28 जन्मस्थान कहतु सर राजस्थान जयपुर कौन जाने चाहती पुओं विषय आप सर ठीक है सर फ्यूचर विषय कोचिंग नौ सर प्लस टू पर मेडिकल कोचिंग नौ कौन हम कर ना सर फ्यूचर ठीक अच्छे आज्ञा आप जहाँ भी परिश्रम कर लाइफ रे कंपिटिशन को ओवरकम करने कंपिटेटिव एग्जाम को लेखुंत मेडिकल फील्ड में विशेषकर केते सक्सेस मिले आप जानक चाहते आप लग्न रोच मिथुन लग्न लग्न आपड़ केते परिश्रम करते लाइफ में केते अचिवमेंट पाइबे भाग्यर सपोर्ट आपको केते मिली पार केमती डिसीजन लाइफ आप पारे लग्न जेहेतु मिथुन लग्न रोच वायुतत्व लग्न टेक्निकली अधिका स्ट्रंग अच्छी पिला परिश्रम करु अधिका लेजिनेस रोच कनसेट्रेसन ले कर प्रपर्ली पढ़ी पारना पिला बहुत समय राशि रोच पिलार जेहेतु सिंह राशि पूर्वा फाल्गुनी नक्षत्र सिंह राशि 11/5 अधिका स्टेट फॉरवर्ड रोच पिला ले कर मानसिक अस्थिरता लगिक रोच जेहेतु अमावास्या पाखापाखी पिला जन्म होतु राशि आप रोच तृतीय जन्म हो शुक्लपक्ष तृतीय तिथि पिला जन्म होती मानसिक अस्थिरता प्रपर्ली रही पारना कनसेट्रेसन लेक कर किंतु मेडिकल पाई विशेष करी फोकस करू पाई पारिबो कांकि ना सेकंड हाउस रे बृहस्पति सूर्य मंगल कंजक्शन होउछि 6th हाउस कंपिटिशन हाउस 6th हाउस लॉर्ड जेतु सेकंड हाउस रे पोजीशन होउछि बहुत बल आपनको करी पारिबे मेडिकल फील्ड रे आपन सक्सेस पाई पारिबे किंतु अधिका परिश्रम करे को पड़िबो जेतु शनि लग्न रे पोजीशन होउछि अधिका परिश्रम करंतो परिश्रम रिजल्ट आपनको मिलि पारिबो किंतु आगो को अचीवमेंट आपन पाई पारिबे देखंतो 10 एप्रिल 2022 परे परे बहुत भल समय आस मेडिकल फील्ड में आपश्रम करूँ एचिवमेंट मिल पार आपको गोटे प्रतिकार आपतु रईट हैंड लिटिल फिंगर में गोटे पाना पिंधतु एवं रईट हैंड इंडेक्स फिंगर में गोटे येलो सफायर पिंधतु एजुकेशन फ्यूचर पर बहुत पॉजिटिव रहा ब्लैक कलर को टोटाली एवॉइड करूँ ग्रीन कलर येलो कलर व्हाइट कलर एवं पिंक कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपको आउ जने कला जड चंदा से कथा पा हेलो हेलो आगे कोन तो का विषय जानिबे जियो विषय रे गया कोन तो जेंको जन्म तारीख बियर जन्म तारीख होची अक्टूबर 22 2000 22 अक्टूबर 2000 समय कोन तो 7:55 सकाळ के संध्या संध्या कटक एसी मेडिकल 7:55 कौन जाने चाहते झीओं विषय आप हेलो आज्ञा कौन जानवे झीओं विषय अच्छा अच्छा अच्छा
ଠିକ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଲଗ୍ନ ବୃଷ ଲଗ୍ନ ଏବଂ ରାଶି ରହୁଛି ଆପଣଙ୍କର ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି ଆପଣଙ୍କର 10/5। ଯେହେତୁ ସିଂହ ରାଶି ରହୁଛି, ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ 6th ହାଉସ୍ରେ ନୀଚ ଅଛି, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଲଗ୍ନରେ ଯେହେତୁ ଶନି ବକ୍ରି ଅଛି, ବୃହସ୍ପତି ମଧ୍ୟ ବକ୍ରି ଅଛି, ହେଲ୍ଥର କାରକର ବୃହସ୍ପତି ଯେହେତୁ ବକ୍ରି ଅଛି ଏବଂ ଶନିର ପ୍ରଭାବରେ ଅଛି, ସେଥିପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଏସବୁ ପିଲାକୁ ଲାଗିକି ରହିବ। କନ୍ସେନଟ୍ରେସନ୍ ମଧ୍ୟ ପିଲା ଲେକ୍ କରୁଛି, ପ୍ରପର୍ଲି ପଢ଼ିପାରୁନାହିଁ, ମାନସିକ ଅସ୍ଥିରତା ଲାଗିକି ରହୁଛି, ବହୁ ସମୟରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଲାଇଫ୍ରେ କ'ଣ କରିବ ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯେହେତୁ ଶୁକ୍ରରେ ବୁଧରେ ସୂର୍ଯ୍ୟ ଚାଲିଛି, ହେଲ୍ଥକୁ ନେଇକି ଉତାର ଚଢ଼ାପ ରହୁଛି ଲାଇଫ୍ରେ। ହେଲ୍ଥ ଇସ୍ୟୁ ମଧ୍ୟ ବର୍ତ୍ତମାନ ସମୟ ଲାଗିକି ରହୁଛି ପିଲାକୁ 21 ମାର୍ଚ୍ଚ 2022 ପର୍ଯ୍ୟନ୍ତ ସେନ୍ସିଟିଭ୍ ରହୁଛି ହେଲ୍ଥକୁ ନେଇକି, କିନ୍ତୁ ଯାହା ବି ପରିଶ୍ରମ କରୁଛି ପରିଶ୍ରମ ଅଧିକା କରିବାକୁ ପଡ଼ିବ, କାହିଁକିନା ସର୍ଭିସ୍ର କାରଗ୍ରହ ଶନି ଯେହେତୁ ବକ୍ରି ଅଛି ଲଗ୍ନରେ, ଅଧିକା ପରିଶ୍ରମ କରିବ, କିନ୍ତୁ ଅଧିକା ଲେଜିନେସ୍ ରହୁଛି ପିଲା ଭିତରେ, ଅଳସ୍ୱାମୀ ଅଧିକା ରଖୁଛି, ପ୍ରପର୍ଲି ପଢ଼ିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନୁ ଆଗକୁ ସକ୍ସେସ୍ ମିଳିପାରିବ ପିଲାକୁ। 2023 ଜାନୁଆରୀ ପରେ ପରେ ଯାହା ବି ପଢ଼ାପଢ଼ି କରୁଛି ଏଚିଭମେଣ୍ଟ ପାଇପାରିବ। 17 ଜାନୁଆରୀ 2023 ପରେ ପରେ ଯାହା ବି ପରିଶ୍ରମ କରୁଛି, ଯାହା ବି କମ୍ପିଟିସନ୍କୁ ଲେଖୁଛି, ସକ୍ସେସ୍ ମିଳିପାରିବ ପିଲାକୁ। କିନ୍ତୁ ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ପିଲା ନେଇପାରୁନାହିଁ, ବହୁ ସମୟରେ କନ୍ଫ୍ୟୁଜ୍ ହୋଇଯାଉଛି, କ'ଣ ପଢ଼ିବ ମଧ୍ୟ ଡିସିସନ୍ ପିଲା ନେଇପାରୁନାହିଁ, ସେଥିପାଇଁ ରାଇଟ୍ ହ୍ୟାଣ୍ଡ୍ର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ, କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ପିଙ୍କ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲର୍ ଜଣେ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। 8/10/2016 ସମୟ କୁହନ୍ତୁ। ସକାଳ 10:00। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଯେହେତୁ ଛୋଟ ପିଲା ଲଗ୍ନ ଆପଣଙ୍କର ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ 2nd ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି। ପିଲା ରାଶି ରହୁଛି ଧନୁ ରାଶି, ଯେହେତୁ ମୂଳା ନକ୍ଷତ୍ର ଧନୁରାଶି ରହୁଛି ପିଲାର 19/9 2nd ହାଉସ୍ରେ ଯେହେତୁ ଚନ୍ଦ୍ର ମଙ୍ଗଳର କଞ୍ଜକ୍ସନ୍ ରହୁଛି, ଅଧିକା ପିଲା ଲଜିକ୍ ସ୍ୱଭାବ ରହିବ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ କରିବ ଏବଂ ଏଥିକାଲ୍ ଟେଣ୍ଡେନ୍ସି ମଧ୍ୟ ପିଲା ଭିତରେ ରହିବ। ସ୍ୱାଭିମାନୀ ମଧ୍ୟ ପିଲା ରହୁଛି, ଟେକ୍ନିକାଲି ମଧ୍ୟ ପିଲା ଷ୍ଟ୍ରଙ୍ଗ ରହିବ, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ମଧ୍ୟ ପିଲା ଭିତରେ ରହୁଛି, ପ୍ରତ୍ୟେକ କଥାରେ ଜଷ୍ଟିସ୍ର ପକ୍ଷ ନେବ ପିଲା, ପ୍ରତ୍ୟେକ ସମୟରେ ଅନ୍ୟକୁ ସାହାଯ୍ୟ କରିବା, ସୋସିଆଲ୍ ୱାର୍କ କରିବା ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରିବ ମଧ୍ୟ ପିଲା। ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, ବିଶେଷ କରି ଟେକ୍ନିକାଲ୍ ସେକ୍ଟରକୁ ଯିବା ପାଇଁ ବହୁତ ଭଲ ଜାତକରେ ଯୋଗ ଅଛି, ସୂର୍ଯ୍ୟ ବୁଧ ଏବଂ ବୃହସ୍ପତିର କଞ୍ଜକ୍ସନ୍ ଅଛି, ବହୁତ କମ୍ ପଡ଼ିବ କିନ୍ତୁ ଅଧିକା ମେମୋରାଇଜ୍ କରିପାରିବ ପିଲା। କିନ୍ତୁ ବର୍ତ୍ତମାନ ସମୟ ଦେଖିବା, ଶୁକ୍ରରେ ସୂର୍ଯ୍ୟରେ ରାହୁ ଚାଲିଛି, ହେଲ୍ଥକୁ ନେଇକି ଉତାର ଚଢ଼ାପ ଲାଗିକି ରହୁଛି। ବର୍ତ୍ତମାନ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ପିଲାକୁ ଲାଗିକି ରହୁଛି ଅଧିକ ମାତ୍ରାରେ, କିନ୍ତୁ ଆଗକୁ ହେଲ୍ଥକୁ ନେଇକି ଯାହା ବି ନେଗେଟିଭ୍ ରହୁଛି, ଷ୍ଟ୍ରଗଲ୍ କରୁଛି, ଓଭରକମ୍ କରିପାରିବ, ବହୁତ ଭଲ କ୍ୟୁର୍ ହୋଇପାରିବ। 1 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଅଛି ପିଲା ପାଇଁ, ପିଲାର ହେଲ୍ଥ ପାଇଁ, ପିଲାର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ହେଉଛି। ପିଲାର ଏଜୁକେସନ୍ ବହୁତ ଭଲ ଅଛି, ପିଲାର ଫ୍ୟୁଚର୍ ମଧ୍ୟ ବହୁତ ଭଲ କରିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକୋତ୍ରରେ ଏବଂ 27ଟି ଦେବ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଦେବ ପିଲାର ନାମକୃତ ଚଢ଼ାନ୍ତୁ ଏବଂ ନେକ୍ରେ ମୁନ୍ଷ୍ଟନ୍ ଲକେଟ୍ କରିକି ପିନ୍ଧାନ୍ତୁ। ପିଲାର ଫ୍ୟୁଚର୍ ପାଇଁ, ପିଲାର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରସ୍କୋପ୍ରେ କ'ଣ ଯୋଗ ରହୁଛି, କାହିଁକିନା ବୈବାହିକ ଦାମ୍ପତ୍ୟ ସୁଖ ପାଇଁ ବିଶେଷ କରି ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଅଛି, ବିଶେଷ ଯୋଗ କ'ଣ ରହୁଛି ଆପଣଙ୍କର, ଯେମିତିକି ଲଗ୍ନକୁ ଦେଖୁଛନ୍ତି, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଆପଣଙ୍କର ଚରିତ୍ର କେମିତି ରହୁଛି।
କେତେ ସମସ୍ତଙ୍କ ସହିତ ବହୁତ ପ୍ଲସ୍ ଆପଣ ସମ୍ପର୍କ ରଖୁଛନ୍ତି। ଆପଣଙ୍କର କ୍ୟାରେକ୍ଟର କେତେ ଷ୍ଟ୍ରଙ୍ଗ ରହୁଛି ଦେଖିବା ପାଇଁ ଲଗ୍ନକୁ ଦେଖନ୍ତୁ, କାହିଁକିନା ଲଗ୍ନ ବିଶେଷ କରି ଆପଣ ଯଦି ଏଥିକାଲ ଟେଣ୍ଡେନ୍ସି ଆପଣଙ୍କର ଅଧିକ ରହୁଛି। ଯଦି ଆପଣଙ୍କର ଲଗ୍ନ ରହୁଛି ଧନୁ ଲଗ୍ନ, କୁମ୍ଭ ଲଗ୍ନ ଏବଂ ତୁଳା ଲଗ୍ନ, ଅଧିକ ଜଷ୍ଟିସ୍ ରହିବ ଆପଣଙ୍କ ଭିତରେ, ଏଥିକାଲ ଟେଣ୍ଡେନ୍ସି ରହିବ, ସ୍ପିରିଚୁଆଲ କ୍ୱାଲିଟି ଆପଣଙ୍କ ଭିତରେ ରହିବ। ସେହି ହିସାବରେ ମଧ୍ୟ ଦେଖନ୍ତୁ ଲାଇଫ୍ ପାର୍ଟନର ଯଦି ଆପଣଙ୍କୁ ମିଳିଯାଉଛନ୍ତି, ଆପଣଙ୍କର ସ୍ୱଭାବକୁ ମ୍ୟାଚ୍ କରୁଛନ୍ତି, ତାହେଲେ ବହୁତ ଭଲ ବାଲାନ୍ସ ରହିବ। ଆପଣ ନ୍ୟାୟବାନ ରହିବେ, ସେ ମଧ୍ୟ ନ୍ୟାୟବାନ ରହିବେ। ପ୍ରତ୍ୟେକ ସମୟରେ ଯାହା ବି ଆପଣ ଡିସିସନ୍ ନେବେ ଜଷ୍ଟିସ୍ର ପକ୍ଷ ନେବେ, ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେବେ ଆପଣ ପଜିଟିଭ୍ ନେଇପାରିବେ। ସେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବେ, ସପୋର୍ଟ କରିବେ। ଯଦି ଲଗ୍ନ ମ୍ୟାଚ୍ କରୁଛି ଆପଣଙ୍କର ସ୍ୱଭାବ ସହିତ, ତାଙ୍କର ସ୍ୱଭାବ ମ୍ୟାଚ୍ କରୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଲାଇଫ୍ ପାର୍ଟନରଙ୍କ ସାହାଯ୍ୟ ଆପଣ ପାଇପାରିବେ, ସପୋର୍ଟ ମଧ୍ୟ ପାଇପାରିବେ। ବହୁତ ସମୟରେ ଆପଣଙ୍କୁ ମୋରାଲ ସପୋର୍ଟ ରହିବ ଲାଇଫ୍ ପାର୍ଟନରଙ୍କର। ଦେଖନ୍ତୁ ସେକେଣ୍ଡ ହାଉସ୍ କେମିତି ରହୁଛି, ସେକେଣ୍ଡ ହାଉସ୍ ମଧ୍ୟ ଆପଣଙ୍କର ପରିବାର ସ୍ଥାନ। ଆପଣ ଯାହା ବି ମ୍ୟାରେଜ୍ କରୁଛନ୍ତି ପରିବାରର କେତେ ସପୋର୍ଟ ରହୁଛି, ମ୍ୟାରେଜ୍ ପରେ ଆପଣଙ୍କୁ ଯାହା ବି ପରିସ୍ଥିତି କ୍ରିଏଟ୍ ହେଉଛି, କେତେ ପଜିଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେକେଣ୍ଡ ହାଉସ୍ରେ କେତେ ଶୁଭ ପ୍ରଭାବ ରହୁଛି। ଯଦି ଶୁଭ ପ୍ରଭାବ ଅଧିକ ରହୁଛି, ତାହେଲେ ଆପଣଙ୍କର ପରିବାର ବହୁତ ଭଲ ପରିବାର, ବହୁତ ସଂସ୍କାରିତ ପରିବାର ଆପଣଙ୍କର। ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯେମିତିକି ଆଲୋଚନା କରୁଛନ୍ତି, ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, ଆପଣଙ୍କର ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର କଥାବାର୍ତ୍ତା, କେମିତି କଥାବାର୍ତ୍ତା ମାଧ୍ୟମରେ ଆପଣ ପଜିଟିଭ୍ ରେସ୍ପନ୍ସ ପାଉଛନ୍ତି ପରିବାରରୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ। ଆପଣ କଥା କେମିତି ଶାଳୀନ ସ୍ୱଭାବ ରହୁଛି ଆପଣଙ୍କର, କେମିତି ସ୍ୱଭାବ ଆପଣ ରଖୁଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ, କେତେ ପସନ୍ଦ କରୁଛନ୍ତି ସମସ୍ତେ ଆପଣଙ୍କୁ, କାହିଁକିନା କଥାବାର୍ତ୍ତା ମାଧ୍ୟମରେ ବହୁ ସମୟରେ କିଛି ନା କିଛି ଶତ୍ରୁ ମଧ୍ୟ କ୍ରିଏଟ୍ ହୁଅନ୍ତି, ବହୁ ସମୟରେ ମଧ୍ୟ କିଛି ନା କିଛି ପଜିଟିଭ୍ ରେସ୍ପନ୍ସ ଆସେ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ। ଯଦି କଥାବାର୍ତ୍ତା ଆପଣଙ୍କର ନେଗେଟିଭ୍ ରହୁଛି, ତାହେଲେ ବହୁ ସମୟରେ ସମସ୍ୟା ଭିତରେ ଆପଣ ଟାଣି ହେଇକି ଆସିବେ। ଆଉ ଜଣେ କଲ ଜୁଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 20/9/1998। 20 ସେପ୍ଟେମ୍ବର? ସମୟ କୁହନ୍ତୁ। ଠିକ୍, 4টা। ଜନ୍ମସ୍ଥାନ କୁହନ୍ତୁ। ଜୟପୁର, ରାଜସ୍ଥାନ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? କଲେଜରେ ଏବେ ପଢ଼ଉଛି ପ୍ଲସ୍ ଟୁ ପିଲାଙ୍କୁ ସାର୍, ପିଜି ପରେ। ଆଚ୍ଛା, ଟେନସନ୍ ରହୁଛି ସାର୍, କ'ଣ ଟିକେ ତା ଆଗକୁ କ'ଣ ଟିକେ ରହିଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଜାତକ ଦେଖିବା ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଯେହେତୁ କୁମ୍ଭ ଲଗ୍ନ ରହୁଛି ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହିବ ପିଲା। ବାୟୁ ତତ୍ତ୍ୱ ଲଗ୍ନ ଆପଣଙ୍କର, ଅଧିକା ପରିଶ୍ରମ କରୁଛନ୍ତି, ଇଣ୍ଟେଲେକ୍ଚୁଆଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ଜାଣିବା ପାଇଁ ଇଚ୍ଛା ରହୁଛି ମନ ଭିତରେ ଆପଣଙ୍କର, ସେହି ହିସାବରେ ମଧ୍ୟ ପରିଶ୍ରମ ଅଧିକା କରୁଛନ୍ତି ଆପଣ। ଲଗ୍ନ ଯେହେତୁ କୁମ୍ଭ ଲଗ୍ନ ରହୁଛି, ଲଗ୍ନାଧିପତି ଶନି ଆପଣଙ୍କ ଜାତକରେ ଥାର୍ଡ଼ ହାଉସ୍ରେ, ପରିଶ୍ରମ ହାଉସ୍ରେ, ଏଫର୍ଟ ହାଉସ୍ରେ ନିଜ ଅଛି କିନ୍ତୁ ବକ୍ରି ଅଛି। ଲାଇଫ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ ଏଚିଭମେଣ୍ଟ ପାଇଁ। ବହୁ ସମୟରେ କିଛି ନା କିଛି ବିଳମ୍ବର ମଧ୍ୟ ଶିକାର ହେବେ। ବର୍ତ୍ତମାନ ସମୟରେ ଯାହା ବି ଆପଣ ଜବ୍ କରୁଛନ୍ତି, ଜବ୍ର ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିପାରୁନାହିଁ, ଅଧିକା ପରିଶ୍ରମ କରୁଛନ୍ତି ଜବ୍କୁ ନେଇକି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ବର୍ତ୍ତମାନ ସମୟ ଆପଣଙ୍କ ରାହୁ ଦଶା ଚାଲିଛି, ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରେସ୍ ରହୁଛି। ଯେହେତୁ କନ୍ୟା ରାଶି ରହୁଛି ଆପଣଙ୍କର, ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ଆପଣଙ୍କର, 12/6 ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି 8th ହାଉସ୍ରେ, ଅଧିକା ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ମନ ଭିତରେ ଅସ୍ଥିରତା ଲାଗିକି ରହୁଛି, ଅଧିକା କନଫ୍ୟୁଜ୍ ଅଛନ୍ତି ଆପଣ, ବହୁ ସମୟରେ କିଛି ନା କିଛି ହରିନିଶକୁ ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି ଆପଣଙ୍କୁ, ଅଧିକା ଫିନାନ୍ସିଆଲ ଲସ୍ ଆପଣଙ୍କ ଜାତକରେ ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣ ନେଇଯାଉଛନ୍ତି ଏବଂ ହେଲ୍ଥକୁ ନେଇକି ମଧ୍ୟ ଆପଣଙ୍କ ଚିନ୍ତା ରହୁଛି। ପ୍ରତ୍ୟେକ ସମୟରେ ବଡି ପେନ୍, ଥଣ୍ଡା ରିଲେଟେଡ଼୍ ସମସ୍ୟା ଅଧିକ ରହୁଛି ଆପଣଙ୍କୁ ଏବଂ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଜଏଣ୍ଟ ପେନ୍ ମଧ୍ୟ ଆପଣଙ୍କୁ ରହିବ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସିବ, ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ।
2022 ସେପ୍ଟେମ୍ବର ପରେ ପରେ 27 ସେପ୍ଟେମ୍ବର 2022 ପରେ ପରେ ଯାହା ବି ପରିଶ୍ରମ କରୁଛନ୍ତି, ପରିଶ୍ରମ ରେଜଲ୍ଟ ଆପଣ ପାଇପାରିବେ ଜବ୍କୁ ନେଇକି, ପ୍ରଫେସନାଲ୍ କ୍ୟାରିୟର୍କୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ମାନସିକ ଅସ୍ଥିରତା ଲାଗିକି ରହୁଛି, ଅଧିକା ଷ୍ଟ୍ରେସ୍ ରହୁଛି ଜବ୍କୁ ନେଇକି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନେଇକି। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ ଆପଣଙ୍କୁ ଡେଷ୍ଟିନିର ସପୋର୍ଟ ପାଇଁ, ଲକ୍ର ସପୋର୍ଟ ପାଇଁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଅଧିକା ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ ମିନାକତନ ବେହେରା, ମୟୂରଭଞ୍ଜ। ଆଚ୍ଛା ଆଚ୍ଛା, କୁହନ୍ତୁ କାହା ବିଷୟରେ ଜାଣିବେ ଆପଣ? ମୋ ନିଜ ବିଷୟରେ। ଆଚ୍ଛା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଡେଟ୍ ଅଫ୍ ବର୍ଥ ହେଉଛି 20/4/1956। 20 ଏପ୍ରିଲ 1956। ସମୟ କୁହନ୍ତୁ। ସକାଳ 9:40। ଜନ୍ମସ୍ଥାନ କୁହନ୍ତୁ। ବାରିପଦା। କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆପଣ? ମୋର ସ୍ୱାସ୍ଥ୍ୟ ଠିକ ରହୁନାହିଁ ତ, ମୋଟା ବହୁତ ହେଉଛି, ତାହେଲେ କ'ଣ ପାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି। ଆପଣଙ୍କର ଲଗ୍ନ ରହୁଛି ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣ ଘରସ୍କୋପରେ ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଧିତ୍ୟକୁ କ୍ରିଏଟ୍ କରୁଛି, ଅଧିକା ସ୍ୱାଭିମାନୀ ଅଛନ୍ତି, ସମାଜର ଆଗ ଧାଡ଼ିର ବ୍ୟକ୍ତି ଆପଣ, ପ୍ରତ୍ୟେକ ସମୟରେ ବହୁ ସମୟରେ ଆପଣଙ୍କୁ ସମ୍ମାନିତ ହେଉଛନ୍ତି, ବହୁ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି ଅଧିକା ପଜିଟିଭ୍ ରହୁଛି। ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, ବହୁ ସମୟରେ ଅଧିକା ଯାହା ବି ଡିସିସନ୍ ନେଉଛନ୍ତି ପଜିଟିଭ୍ ନେଉଛନ୍ତି। ଆପଣଙ୍କର ରାଶି ମଧ୍ୟ ରହୁଛି ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି ଆପଣଙ୍କର 10/5। ସିଂହ ରାଶିର ଲର୍ଡ ସୂର୍ଯ୍ୟ ଆପଣଙ୍କ ଘରସ୍କୋପରେ ଯେହେତୁ ଉଚ୍ଚ ଅଛି 11th ହାଉସ୍ରେ, ଯାହା ବି ଲାଇଫ୍ରେ ଡିଜାୟାର୍ ରଖୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁଛନ୍ତି ଏବଂ ମୋରାଲ୍ ମଧ୍ୟ ଆପଣଙ୍କର ହାଇ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ବୃହସ୍ପତି ହେଲ୍ଥକୁ ରିପ୍ରେଜେଣ୍ଟ କରେ, ବୃହସ୍ପତି ଉପରେ ରାହୁର ଯେହେତୁ ପ୍ରଭାବ ରହୁଛି ସେଥିପାଇଁ ହେଲ୍ଥରେ କିଛି ନା କିଛି ଅସୁବିଧା ରହୁଛି, ଆପଣଙ୍କୁ ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ବ୍ଲଡ୍ ସୁଗାର ଲେଭୁଲ୍ରେ ଆପଣଙ୍କୁ ପ୍ରୋଟେକ୍ସନ୍ ରହୁଛି, ହେଲ୍ଥକୁ ନେଇକି କିଛି ନା କିଛି ଉତ୍ତାର ଚଢ଼ାପ ଲାଗିକି ରହୁଛି, ବର୍ତ୍ତମାନ ସମୟରେ ଅଧିକା ରହୁଛି, ଆଗକୁ କିଛି ନା କିଛି ସୁଧାର ଆସିବ ଆପଣଙ୍କୁ ହେଲ୍ଥକୁ ନେଇକି। 2022 ଜୁଲାଇ ପରେ ପରେ 15 ଜୁଲାଇ 2022 ପରେ ପରେ ହେଲ୍ଥରେ ସୁଧାର ଆସିବ, ଯାହା ବି ହେଲ୍ଥକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ବହୁତ ଭଲ ହେଲ୍ଥ ରହିପାରିବ ଆପଣଙ୍କୁ। କିନ୍ତୁ ହେଲ୍ଥ ପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ହେଲ୍ଥ ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟର୍ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ବୃହସ୍ପତି ଦଶା ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ରହୁଛି, କଣ୍ଟିନ୍ୟୁ ଚାଲୁଛି, ଆପଣଙ୍କର ବୃହସ୍ପତି କର୍କଟ ରାଶିରେ ଜଳତତ୍ତ୍ୱ ରାଶିରେ ପୋଜିସନ୍ ନେଉଛି, ସେଥିପାଇଁ ଆପଣଙ୍କୁ ବିଶେଷ କରି ବର୍ତ୍ତମାନ ସମୟରେ ୱେଟ୍ ପଡ଼ୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ମଧ୍ୟ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସର୍ବବାଧା ପ୍ରସମନ୍ନମ ତ୍ରୈଲୋକେଶ ଅଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ 27 ଦେବ ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ପିଙ୍କ୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି, ବିଶେଷ କରି ଆପଣଙ୍କର କଥାବାର୍ତ୍ତା କେମିତି ରହୁଛି, ଆପଣଙ୍କର ସ୍ୱଭାବ କେମିତି ରହୁଛି, ଆପଣଙ୍କର ମାନସିକ ସ୍ଥିତି ମଧ୍ୟ କେମିତି ରହୁଛି, ଦେଖୁଛନ୍ତି ଆଲୋଚନା କରୁଛନ୍ତି। 4th ହାଉସ୍ ଆପଣଙ୍କର ମନର ସ୍ଥାନ, ମେଣ୍ଟାଲ କଣ୍ଡିସନ୍ କେତେ ପଜିଟିଭ୍ ରହୁଛି ଆପଣଙ୍କର, କେତେ ଖୁସି ରହୁଛନ୍ତି ଆପଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କେମିତି ଆପଣ ସମ୍ପର୍କ ରଖୁଛନ୍ତି, ପ୍ରତ୍ୟେକ ଲୋକଙ୍କର କଥାକୁ କେତେ ପଜିଟିଭ୍ଲି ଆପଣ ନେଉଛନ୍ତି। 4th ହାଉସ୍ ଦେଖୁଛନ୍ତି, ଚନ୍ଦ୍ରର ପୋଜିସନ୍ ଯଦି ପଜିଟିଭ୍ ରହୁଛି ତାହେଲେ ଆପଣଙ୍କର ଶୁଭ ପ୍ରଭାବ ଅଧିକା ରହିବ, ମନ ଭିତରେ ଯାହା ବି ଚିନ୍ତା କରିବେ ପଜିଟିଭ୍ ରହିବ, ମାନସିକ ସ୍ଥିରତା ମଧ୍ୟ ଆପଣଙ୍କ ଭିତରେ ରହିବ। କିନ୍ତୁ ଚନ୍ଦ୍ର ଯଦି ଦୁର୍ବଳ ଅଛି, ବହୁ ସମୟରେ ଆପଣ ଚିନ୍ତା କରିବେ, ଅଧିକା ମାନସିକ ଅସ୍ଥିରତା ଲାଗିକି ରହିବ, ବହୁ ସମୟରେ କିଛି ନା କିଛି ଡିସିସନ୍ ଆପଣ ନେଇଯିବେ, ବହୁ ସମୟରେ କିଛି ନା କିଛି ଘାତ ପ୍ରତିଘାତର ଶିକାର ମଧ୍ୟ ହେବେ, ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ,
ବହୁ ସମୟରେ କନଫ୍ୟୁଜନ୍ ମଧ୍ୟ ମନ ଭିତରେ କ୍ରିଏଟ୍ ହେବ, କିଛି ନା କିଛି ଡିସିସନ୍ ନେଇଯିବେ ଯେଉଁଟାକି ଲସ୍ ହେଇଯିବ, ପରିବାର ଅଶାନ୍ତି ମଧ୍ୟ ଲାଗିକି ରହିବ। ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ଅଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ଶନି ସହିତ ଯୁକ୍ତ ଅଛି, ଆପଣ ଷ୍ଟ୍ରଗଲ୍ କରିବେ, ସମ୍ପର୍କ ଖରାପ କରିବେ। ଆପଣ ଯଦି ଫୋର୍ଥ ହାଉସ୍ରେ ମଙ୍ଗଳ ରହୁଛି, ଏଗ୍ରେସନ୍ର କାରାଗ୍ରହ, ଅଗ୍ନି କାରାଗ୍ରହ ଫୋର୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି, ତାହେଲେ ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବ ଆପଣଙ୍କର, ଅଧିକା ଲଜିକ୍ ରଖିବେ ଆପଣ, କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ମଧ୍ୟ ଆପଣ ଖରାପ କରିବେ। ପରିବାରରେ କିଛି ନା କିଛି ଅଶାନ୍ତି ମଧ୍ୟ ଆପଣଙ୍କୁ ଲାଗିକି ରହିବ, ଆକସ୍ମିକ ଭାବରେ ଆସିଯିବ। ଯଦି ମଙ୍ଗଳ ଶୁଭ ପ୍ରଭାବ ରହୁଛି, ବୃହସ୍ପତି ଶୁକ୍ର ବୁଧ ଏବଂ ଚନ୍ଦ୍ରର କଞ୍ଜକ୍ସନ୍ ଅଛି, ତାହେଲେ କିଛି ନା କିଛି ବାଲାନ୍ସ ଆପଣଙ୍କର ହୋଇପାରିବ। ଯଦି ମଙ୍ଗଳ ରାହୁ ସହିତ କଞ୍ଜକ୍ସନ୍ ଅଛି, ଅଙ୍ଗାର ଯୋଗ କ୍ରିଏଟ୍ ହେବ, ବହୁ ସମୟରେ ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବେ, ଗୁପ୍ତ ଶତ୍ରୁ। ମଙ୍ଗଳ କେତୁର ଯଦି କଞ୍ଜକ୍ସନ୍ ହେଉଛି, ଅଗ୍ନି କାରାଗ୍ରହ ଯଦି କଞ୍ଜକ୍ସନ୍ କରୁଛି, ଅଙ୍ଗାର ଯୋଗ କ୍ରିଏଟ୍ ହେବ। ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ, ବିଶେଷ କରି ପ୍ରପର୍ଟି ରିଲେଟେଡ୍ ଡିସିସନ୍ ଯାହା ବି ନେଉଛନ୍ତି ଦେଖି ଚାହିଁ ନିଅନ୍ତୁ। ବହୁ ସମୟରେ କିଛି ନା କିଛି ଲସ୍ ହେଇଯିବ, ଯେଉଁଥିପାଇଁ କି ପରିବାରରେ ଅଶାନ୍ତି ମଧ୍ୟ ଆପଣଙ୍କର ରହିବ। ଆପଣ ନିଜେ ହିଁ ଡିସିସନ୍ ନେବେ, ଆକସ୍ମିକ ଭାବରେ କିଛି ନା କିଛି ଲସ୍ ହେଇଯିବ ଏବଂ ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହିବ। ବ୍ଲଡ଼ ସୁଗାର ଲେବୁଲ୍ରେ ଆପଣ ଷ୍ଟ୍ରଗଲ୍ କରିବେ, ସେଥିପାଇଁ ଦେଖନ୍ତୁ ଫୋର୍ଥ ହାଉସ୍ରେ କ'ଣ ପୋଜିସନ୍ ରହୁଛି। ମଙ୍ଗଳ ପାପ ଗ୍ରହର, ମଙ୍ଗଳ ଯଦି ଶୁଭ ଗ୍ରହର ପ୍ରଭାବ ରହୁଛି, ତାହେଲେ ଅଧିକା ମ୍ୟାନେଜ୍ ହେଇପାରିବ, ବାଲାନ୍ସ ହେଇପାରିବ କିଛି ନା କିଛି। ମଙ୍ଗଳ ଏଗ୍ରେସନ୍ର କାରାଗ୍ରହ, ଏଗ୍ରେସିଭ୍ ସ୍ୱଭାବର କାରାଗ୍ରହ, ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ଆପଣଙ୍କର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସିବ। ଯଦି ଅଧିକା ଅଶୁଭ ଗ୍ରହଙ୍କ ପ୍ରଭାବ ରହୁଛି, ଏକାଧିକ ଅଶୁଭ ଗ୍ରହ କଞ୍ଜକ୍ସନ୍ କରୁଛନ୍ତି ମଙ୍ଗଳ ସହିତ, ତାହେଲେ ଅଧିକା ଷ୍ଟ୍ରଗଲ୍ ରହିବ, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କ ରହିବ ନାହିଁ, ଅଶାନ୍ତି ଅଧିକା ବୃଦ୍ଧି ପାଇବ, ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ, ପାରିବାରିକ ଅଶାନ୍ତି ପ୍ରତ୍ୟେକ ସମୟରେ ଆପଣଙ୍କର ଲାଗିକି ରହିବ। ଏସବୁ ଜିନିଷକୁ ଦେଖୁଛନ୍ତି ବିଶେଷ ଭାବରେ, କ'ଣ ଜାତକରେ ଯୋଗ ଅଛି, କେମିତି ଗ୍ରହ ରହୁଛନ୍ତି ଫୋର୍ଥ ହାଉସ୍ରେ, କେତେ ଶୁଭ ପ୍ରଭାବ ରହୁଛି, କେତେ ଅଶୁଭ ପ୍ରଭାବ ରହୁଛି, କ'ଣ ହେଉଛି ଆଟିଚ୍ୟୁଡ଼, କେମିତି ସମ୍ପର୍କ ରଖୁଛନ୍ତି ପରିବାରରେ ଆପଣ। ଆଲୋଚନା କରିବା ଆସନ୍ତାକାଲି, ଅନ୍ୟ କ'ଣ ପ୍ରଭାବ ରହୁଛି ଗ୍ରହମାନଙ୍କର, କେମିତି ଡିସିସନ୍ ନେବେ, କ'ଣ କରିବେ ପ୍ରତିକାର, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।